ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଶିବରାତ୍ରି ଉପଲକ୍ଷେ ଏକ ଭଜନ ସମାରୋହରେ ଉପସ୍ଥିତ ରହି ଆଜି ଲୁକାୟିତ ପ୍ରତିଭାମାନଙ୍କୁ, ଯେଉଁମାନେ ଗାଁ ଗହଳିରେ ହଜି ଯାଉଛନ୍ତି ବଣମଲ୍ଲୀ ପରି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଆମେ ପ୍ରୟାସ ରଖିଥିଲୁ, ଯାହା ଆଜି ମଞ୍ଚରେ ସେ ପରିବେଷଣ କରିଥିଲେ ଏବଂ ଏଇ ଗାଁର ଭଦ୍ରବ୍ୟକ୍ତିମାନେ ତାଙ୍କୁ ଟ୍ରଫି ଆଉ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରିଛନ୍ତି। ମୁଁ ଆଶା କରିବି ସେମାନେ ସାଧନା ବଳରେ ଆଜି କାର୍ଯ୍ୟକ୍ରମରେ ସଫଳତା ନିଶ୍ଚିତ ଭାବରେ ପାଇଛନ୍ତି, ଯାହା ଦର୍ଶକ କୁହନ୍ତି। ଦର୍ଶକ ହେଉଛନ୍ତି ଭଗବାନ, ତେଣୁ ମୁଁ ଆଶା କରିବି ସେମାନେ ଏମିତି ଚଳଚଞ୍ଚଳ ହୋଇ ଗୋଟେ ପରେ ଗୋଟେ ସଫଳତା ପାଆନ୍ତୁ। ସବୁ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି। ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇସୁ ସୃଷ୍ଟି, ଏଇ ମଧୁପୁର ଗାଁର ଝିଅ। ଆଜି ବହୁତ ଖୁସି ଲାଗୁଛି, ଆଜି ଜାଗର ଅବସର, ପ୍ରଥମ ଜାଗର ଆମ ଯେଉଁ କଲ୍ୟାଣେଶ୍ୱର ବାବା କଲ୍ୟାଣେଶ୍ୱରଙ୍କର ପ୍ରଥମ ଜାଗର ଅବସର ଆଜି। ତ ଏଇ ଅବସରରେ ଆମେ ଆଜି ଭଜନ ସନ୍ଧ୍ୟା ଏଠି କଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଆଡ଼ମ୍ବର ସହିତ ପାଳନ ହେଲା, ଲୋକମାନଙ୍କର ଭଲ ପାଇବା ଜେନା। ଆଜି କଲ୍ୟାଣେଶ୍ୱର ମନ୍ଦିରରେ ଯେଉଁ ଭଜନ ପ୍ରୋଗ୍ରାମ କରାଯାଉଥିଲା, ଦିନେଶ ଭାଇଙ୍କ ବହୁତ ଚେଷ୍ଟା ଫଳରେ ହେଇଛି ଏଠି। ଯାହା ହଉ, ଆମର ଅନ୍ୟ ପ୍ରୋଗ୍ରାମ ଥିଲା, ଏଠି ଯେଉଁ ସୁଯୋଗ ମୋତେ ମିଳିଥିଲା, ମୋର ବନ୍ଧୁ ବହୁତ ଧନ୍ୟ ବୋଲି ମନେ କରୁଛି। ଓଡ଼ିଶାର ଅନେକ ମଞ୍ଚରେ ମୁଁ ପ୍ରୋଗ୍ରାମ କରିଛି, ଏହି ପ୍ରୋଗ୍ରାମ ଏହାର ପ୍ରୋଗ୍ରାମ ଏଠି ଗୋଟେ ଭିନ୍ନ ଢଙ୍ଗର ପ୍ରୋଗ୍ରାମ ହେଲା, ଯାହାକି ସବୁ କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଗଲା, ଟ୍ରଫି ପ୍ରଦାନ କରାଗଲା, ଏଇଟା ସବୁଠୁ ଖୁସିର କଥା। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଆଉ ଏମିତି ପ୍ରୋଗ୍ରାମ। ମୁଁ ସୁପ୍ରିୟା ଆଚାର୍ଯ୍ୟ, ଅପରୂପା ତ୍ରିପାଠୀଙ୍କର ମୁଁ ଗାର୍ଡିଅନ୍। ଆଉ ଆଜି ଗୋଟେ ନିଆରା ପ୍ରୋଗ୍ରାମ ଏ ମଧୁପୁର ଗାଁରେ, ବହୁତ ସୁନ୍ଦର ଲାଗିଲା। ଯାହା ହଉ, ମୋ ପିଲାକୁ ଝିଅକୁ ଡାକିଥିବାରୁ ଏଠି ସମ୍ବର୍ଦ୍ଧନା କରିଥିବାରୁ ମୋତେ ବହୁତ ବି ଖୁସି ଲାଗିଲା। ଜାଗରରେ ଏତେ ସୁଶୃଙ୍ଖଳିତ ପ୍ରୋଗ୍ରାମ, ଆଉ ମୁଁ ବି ବହୁତ ଜାଗାରେ ପ୍ରୋଗ୍ରାମ ବି ଦେଖିଛି, ଯାହା ବି ଆଜି ପ୍ରୋଗ୍ରାମ ଏଇ ଜାଗାରେ ଦେଖିକି ଆଜି ମୋତେ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ, ବହୁତ ଶୃଙ୍ଖଳାର ସହିତ। ଆଉ ବିଶେଷ କରି ମୁଁ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ, ଆଉ ମଧୁପୁର ଗ୍ରାମର ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହାକି